ଯେଉଁ ପିଲାମାନେ ସମସ୍ତେ ଆମର ଏକାଠି ହେଇକି ଭୁବନେଶ୍ୱରରେ ଯେଉଁ କଳ୍ପନା ସ୍କୋୟାର ପାଖରେ ଠିଆ ହେଇଥିଲେ, ଆକ୍ଚୁଆଲି ତା ଦେହରୁ ଅଧେ ଛୁଆଙ୍କୁ ଜଣା ନାହିଁ ଯେ ଆମେ ମାନେ କେଉଁଠି ଜାଗାକୁ ଯିବା, କେଉଁ ଜାଗାକୁ ଯିବା, କେଉଁ ଜାଗା ଗଲେ ଆମର କାମ ହେବ। ଏ କଥା ଟୋଟାଲି ମାନେ ଅଧେ ଛୁଆଙ୍କୁ ଜଣା ନାହିଁ। ଆଉ ଯିଏ ଆଜି ଲିଡ଼୍ ନେଉଥିଲେ ସେ ପିଲାକୁ ବି ନିଜେ ଜଣା ନାହିଁ ଯେ କେଉଁ ଜାଗାକୁ ଗଲେ କାମ ହୁଏ ବୋଲି। ମାନେ ସେ କ'ଣ ଭାବିକି ସିଆଡ଼ୁ ଆସିଥିଲେ, କେଉଁଠିକି ଯିବେ, କ'ଣ କରିବେ, ଟୋଟାଲି କିଛି ପ୍ଲାନିଂ ନାହିଁ। ଅଯଥାରେ ପିଲାମାନଙ୍କୁ ବ୍ରହ୍ମପୁର, ଗଞ୍ଜାମ ଏସବୁ ସାଇଡ଼ରୁ ପିଲାମାନେ ନିଜେ ନିଜେ ଆସିଛନ୍ତି, ସେପଟୁ ବହୁତ ପଇସା ଖର୍ଚ୍ଚ କରିକି ଆସିଛନ୍ତି। ଆଉ ତୁମେ ପ୍ଲାନିଂ ତ କରିନଥିଲ, କ'ଣ ପାଇଁକା 4 ତାରିଖକୁ ରାଲି ରଖିକି କ'ଣ ପାଇଁ ଡାକିଥିଲ ତୁମେ ଆମକୁ? ଏ ଅଫିସ୍ ସେ ଅଫିସରୁ ଯାଇକି ସେ ଅଫିସ୍ ଯିବା ପାଇଁକା ଅଯଥାରେ ସେ ଲୋକ କ'ଣ କହିଲା? ଯେଉଁ IPS officer ପାଖକୁ ଆମେ ଯାଇଥିଲେ, ସେ ଲୋକ କ'ଣ କହିଲା? ସେ ରିକ୍ୱାରମେଣ୍ଟ ବୋର୍ଡ଼ ହାତରେ କହିଲାଟି ଯେ ରିକ୍ୱାରମେଣ୍ଟ ବୋର୍ଡ଼କୁ ଯାଅ। ଆମେ OPR ବି କେତେ ଥର ଯାଇଛେ, OPR ବି ଯାଇକି ଫେରିକି ଆସିଛେ ପରା। ଆଉ ତୁମେମାନେ ଟୋଟାଲି ମାନେ ଲିଡ଼୍ କରିବା ଜାଣିନ, କିଛି ଜାଣିନ, ଅଯଥା ପିଲାମାନଙ୍କୁ ଡାକିକି ତାଙ୍କର ଟାଇମ୍ ୱେଷ୍ଟ ଆଉ ତାଙ୍କୁ ଖର୍ଚ୍ଚ କରାଇବା, ଏସବୁ କରିବାଟା କ'ଣ ଠିକ୍ ହେଲା କି? ଆଉ ଯେତେବେଳେ OPR ବି ମନା କରିଦେଲା, କହିଲା ଆମେ ଜାଣିନୁ ଏ ବିଷୟରେ କିଛି, ଆମକୁ ରିକ୍ୱାରମେଣ୍ଟ ଦେବା ଦାୟିତ୍ୱ କାହାର? ଗଭର୍ଣ୍ଣମେଣ୍ଟର। ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥାନ୍ତେ। ତୁମକୁ ବାରମ୍ବାର କୁହାଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ। ଗଭର୍ଣ୍ଣମେଣ୍ଟ କେଉଁଠି ମିଳିବ? ନବୀନ ନିବାସ ବା ମୁଖ୍ୟମନ୍ତ୍ରୀଙ୍କ ଭବନ ଟିକି ଯାଇଥିଲେ ଆମକୁ ସେଠି ମାନେ କିଛି ମିଳିଥାନ୍ତା, ଜିନିଷଟା ହାଇଲାଇଟ୍ ହେଇଥାନ୍ତା, ମିଡ଼ିଆ ଆଗକୁ ସାମ୍ନାକୁ ଆସିଥାନ୍ତା ଜିନିଷଟା। ତୁମେମାନେ ସେ ଜାଗାକୁ ନ ଯାଇକି ତୁମେ ଅଯଥାରେ ଏ ଅଫିସ୍ ସେ ଅଫିସ୍। ସେ ଭାଇ କ'ଣ କହିଲେ, 11ଟା ବେଳ ପର୍ଯ୍ୟନ୍ତ ବସିକି ଗୋଟେ ଆପ୍ଲିକେସନ୍ ସେଠି ଲେଖିଲେ ବସିକି। ଆରେ ମାନେ ପିଲା ଯେତେବେଳକୁ ଆଇଲାଣି ଏତେବେଳକୁ ସବୁ କାମ ହେଇସାରନ୍ତାଣି, ଆମେ ଅଯଥା ଯାଇକି ସେଠି ଫେରିକି ଆସିଲୁ ନା ନାହିଁ? ଆରେ ତୁମେ କେତେ ଜଣ ମିଡ଼ିଆକୁ ଫୋନ୍ କଲ? କିଛି ନାହିଁ। ମୁଁ ଏଠି ଗୋଟେ ପିଲାଟେ 2 3 ଥର ମିଡ଼ିଆ ବାଲାକୁ ଫୋନ୍ କରିଛି। ମୋତେ କହିଲେ ତୁମେ ରାଲି କରୁଛ କି କ'ଣ କରୁଛ? ମିଡ଼ିଆ ବାଲାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି। ଆଉ ତୁମେ ରାଲି କଲେ କି କ'ଣ ପ୍ରୋଟେଷ୍ଟ କଲେ କ'ଣ ସେ କିଛି ହେବ ଫାଇଦା? ଲୋକଙ୍କ ନଜରକୁ ହାଇଲାଇଟ୍ ହେବା କଥା। ଆଉ ଅଧେ ପିଲା ତା ଦେହରେ ଜାଣିନାହାନ୍ତି, ପଚାରୁଛନ୍ତି ହାଇଲାଇଟ୍ ହେଲେ କ'ଣ ମିଳିବ ଆମକୁ? ଆରେ ହାଇଲାଇଟ୍ ହେଲେ ରିକ୍ୱାରମେଣ୍ଟଟା ବାହାରିବ, ଆଉ ରିକ୍ୱାରମେଣ୍ଟଟା ବାହାରିଲେ ତୁମର ଏଜ୍ ରିଲାକ୍ସେସନ୍ ମିଳିବ କି କାହାର କ'ଣ ଏଜ୍ ରିଲାକ୍ସେସନ୍ ଦରକାର କି ଯାହାର ବି ଏଜ୍ ହେଉଥିବ ସେ ରିକ୍ୱାରମେଣ୍ଟ ପାଇଁ ଫର୍ମ ଆପ୍ଲାଏ କରିବ। ଆଉ କିଛି ନାହିଁ, ତୁମେ ଅଯଥାରେ ଏପଟୁ ରସୁଲଗଡ଼ରୁ କଳ୍ପନା ଛକ, କଳ୍ପନା ଛକରୁ ରସୁଲଗଡ଼ ଛକ, ଏସବୁ କରିବା କ'ଣ ଠିକ୍ ହେଲା? ଯେଉଁ ଯେଉଁ ଭାଇମାନଙ୍କ କଥାରେ ମାନେ ବିଶ୍ୱାସ ହେଇକି ଆମେ ଯାଇଥିଲୁ, ସେମାନେ ତ କିଛି ବି ଜାଣିନାହାନ୍ତି। ତୁମେ କ'ଣ ପାଇଁ ଆସିଥିଲ? ଆମକୁ ଡକେଇଥିଲ କ'ଣ ପାଇଁକା? ତୁମମାନଙ୍କ ବୁଦ୍ଧିରେ ପଡ଼ିକି ଆମେ ଟାଇମ୍ ୱେଷ୍ଟ କରିକି ଏତେ ବାଟ ଗଲୁ। ପିଲା ବହୁତ ବହୁତ ପିଲା ଆଜି ଆସିଥିଲେ, ବହୁତ ପିଲା ଆସିଥିଲେ, ମନା କରୁନି ପିଲା ଆସିନଥିଲେ। କାହା ବିଶ୍ୱାସରେ ଆସିଥିଲେ? ଯେଉଁମାନେ ଡକେଇଥିଲେ ସେମାନଙ୍କ ବିଶ୍ୱାସରେ ସବୁ ଆସିଥିଲେ ଟି। ଆଉ ତୁମେ ଯେଉଁଠି ଜିନିଷ ଯେଉଁଠି ହେବ ମିଳିବ ସେ ଜାଗାକୁ ଯାଉନା। ଗୋଟେ ନବୀନ ନିବାସ ଯାଇଥିଲେ ସେତେବେଳକୁ ମାନେ ହାଇଲାଇଟ୍ ହେଇସାରନ୍ତାଣି, ନ୍ୟୁଜ୍ ନ୍ୟୁଜ୍। ଆଉ ପୋଲିସ ବାଡ଼େଇବ, ପୋଲିସ କ'ଣ ପାଇଁ ବାଡ଼େଇବ? ତୁମେ କ'ଣ ସେଠି ମାନେ ଗଣ୍ଡଗୋଳ କରିବାକୁ ଯାଇଛ? ଆଉ ସେଠି ରାଲି କରିବାକୁ ଯାଇଛ ନା କ'ଣ? ତୁମେ ପରମିସନ୍ ଆଣିଥିଲେ ରାଲି ହେଇଥାନ୍ତା। ଆମେ ଜିନିଷଟା ଦାବିପତ୍ରଟା ନେଇକି ଯାଇଛେ ଯେ ରିକ୍ୱାରମେଣ୍ଟଟା କ'ଣ ପାଇଁ ବାହାରୁନି, ଆଉ ବାହାରିବ କି ନାହିଁ, ସେସବୁ ଆମେ ଜଣାଇବା ପାଇଁକା, ଏସବୁ ଜିନିଷ ପାଇଁକା ଆମେ ଯାଇଥାନ୍ତେ। ଆଉ ସେସବୁ କିଛି ନାହିଁ, ତୁମେ ଖାଲି କଳ୍ପନାରୁ ରସୁଲଗଡ଼, ରସୁଲଗଡ଼ରୁ ଇଏ। ହଁ, ରାଲି କରିବାକୁ ସେମିତି।